ବର୍ଷାଙ୍କ ହାତରୁ ପାଣି ପିଇ ସବୁଦିନ ପାଇଁ ଆଖି ବୁଝିଦେଲେ ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତି। ଦର୍ଶକ ବନ୍ଧୁ, ଆରପାରିକୁ ଚାଲି ଯାଇଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତି। ଆଉ ଏହି ଦୁଃଖ ଖବର ଶୁଣିବା ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜକୁ ଆଉ ଅଟକାଇ ପାରିନଥିଲେ। ଧାଇଁ ଆସିଥିଲେ ଶ୍ୱଶୁରଙ୍କୁ ଦେଖିବାକୁ ଆଉ ଶ୍ୱଶୁରଙ୍କୁ ଶେଷ ଥର ପାଇଁ ପାଣି ଦେବା ପାଇଁ। ତ ଦର୍ଶକ ବନ୍ଧୁ, ଆପଣ ମାନେ ଜାଣିଛନ୍ତି ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତି ଆଉ ତାଙ୍କ ମା ବର୍ଷା ଆଉ ଅନୁଭବଙ୍କୁ କେତେ ଭଲ ପାଆନ୍ତି। ସେମାନେ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ ବର୍ଷା ଆଉ ଅନୁଭବ ସବୁ ରାଗରୁଷା ଭୁଲି ଯାଇ ପୁଣି ଥରେ ଏକାଠି ହୋଇଯାଆନ୍ତୁ। କାରଣ ବର୍ଷା ଆଉ ଅନୁଭବଙ୍କ ବାପା ମା ବହୁତ ଅଧିକ ଭଲ ପାଆନ୍ତି। ବର୍ଷାଙ୍କୁ ବୋହୂ ନୁହେଁ, ସେ ଝିଅ ଭଳି ଭାବନ୍ତି। ବର୍ଷାଙ୍କୁ ସ୍ନେହ ଶ୍ରଦ୍ଧା ଆଉ ଆଦର କରନ୍ତି। ତେଣୁ ଅନୁଭବ ମହାନ୍ତିଙ୍କ ବାପା ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ ବର୍ଷା ଆଉ ଅନୁଭବ କେଉଁଭଳି ମିଶିଯିବେ ଆଉ ପୁଣି ଥରେ ତାଙ୍କ ସୁଖର ସଂସାର ହସି ଉଠିବ। କିନ୍ତୁ ବାପାଙ୍କ ଶତ ଚେଷ୍ଟା ପରେ ମଧ୍ୟ ବର୍ଷା ଆଉ ଅନୁଭବ କେବେ ବି ଏକାଠି ହୋଇନଥିଲେ। ଆଉ ଆଜି ସେ ସମସ୍ତଙ୍କୁ ଛାଡ଼ି ଅଫେରା ରାଇଜକୁ ଚାଲି ଯାଇଛନ୍ତି। ଏହି ଦୁଃଖ ଖବର ଶୁଣିବା ପରେ ଅନୁଭବ ମହାନ୍ତିଙ୍କ ମା ଭୋ ଭୋ ହୋଇ କାନ୍ଦୁଛନ୍ତି। ସ୍ୱାମୀଙ୍କ ଶବ ପାଖରେ ବସି ରହି କହୁଛନ୍ତି, ମୁଁ କାହାକୁ ଚାହିଁ ଆଉ ବାକି ଜୀବନ କାଟିବି? ତୁମେ ମତେ ଅଧା ରାସ୍ତାରୁ କାହିଁକି ଛାଡ଼ି ଚାଲିଗଲ? ଆଉ ଅନୁଭବ ମହାନ୍ତି ବି ନିଜ ଆଖିର ଲୁହକୁ ଅଟକାଇ ପାରୁନାହାନ୍ତି। କାରଣ ଅନୁଭବ ମହାନ୍ତି ତାଙ୍କ ବାପା ମାଙ୍କୁ ନିଜ ଜୀବନଠୁ ଅଧିକ ଭଲ ପାଆନ୍ତି। ସେଥିପାଇଁ ଅନୁଭବ ମହାନ୍ତି ସବୁବେଳେ କହୁଥିଲେ, ମୋ ବାପାଙ୍କ ପାଇଁ ଭଗବାନଙ୍କୁ ଡାକନ୍ତୁ, ମୋ ବାପା କେଉଁଭଳି ଶୀଘ୍ର ସୁସ୍ଥ ହୋଇଯିବେ। କିନ୍ତୁ ସବୁ ଚେଷ୍ଟା ସବୁ ପରିଶ୍ରମ ପରେ ମଧ୍ୟ ଅନୁଭବ ମହାନ୍ତିଙ୍କ ବାପା ଆଜି ସବୁଦିନ ପାଇଁ ଆରପାରିକୁ ଚାଲି ଯାଇଛନ୍ତି। ଆଉ ଏହି ଖବର ଶୁଣିବା ପରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ବାପାକୁ ଶେଷ ଥର ପାଇଁ ଦେଖିବାକୁ ଆସିଥିଲେ କି ନାହିଁ। ତ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି କି ନିହାତି ଭାବରେ ବର୍ଷା ପ୍ରିୟଦର୍ଶିନୀ ଆସିଥିବେ ଅନୁଭବଙ୍କ ବାପାଙ୍କୁ ଦେଖିବା ପାଇଁ। ହେଲେ ଦର୍ଶକ ବନ୍ଧୁ, ସେମିତି କୌଣସି ସୂଚନା ନାହିଁ କି ଅନୁଭବ ମହାନ୍ତିଙ୍କ ବାପାଙ୍କୁ ଦେଖିବାକୁ ବର୍ଷା ପ୍ରିୟଦର୍ଶିନୀ ଆସିଛନ୍ତି ବୋଲି। ଯେହେତୁ ଅନୁଭବଙ୍କ ବାପା ବର୍ଷାଙ୍କୁ ଏତେ ଭଲ ପାଉଥିଲେ, ତେଣୁ ଲୋକେ ଭାବୁଛନ୍ତି ଅଭିନେତ୍ରୀ ବର୍ଷା ଆସିଥିବେ ଅନୁଭବ ମହାନ୍ତିଙ୍କ ବାପାଙ୍କୁ ଦେଖିବା ପାଇଁ। କିନ୍ତୁ ଆମେ ଏଠାରେ ସ୍ପଷ୍ଟ କହି ରଖୁଛୁ କି ସେମିତି କୌଣସି ସୂଚନା ନାହିଁ କି ବର୍ଷା ଆସିଛନ୍ତି କି ନାହିଁ ବୋଲି କୌଣସି ସୂଚନା ମିଳିନାହିଁ।